ନମସ୍କାର, ଜୟ ଜଗନ୍ନାଥ। ହାପିର ବାର୍ଥଡେରେ ଆମେ କ'ଣ କଲୁ, ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ କଲୁ। ଦିନରେ ମାଛ ଡାଲମା ଖାଇକି ରାତି ପାଇଁ ସବୁ ପ୍ରିପାରେସନ୍ ଆମେ ଦିନ ଥାଉ ଥାଉ ଆରମ୍ଭ କରିଦେଲୁ। ଏପଟେ ଦେଖନ୍ତୁ ଡାଲମା ରେଡ଼ି ହେଇଛି, ଏବେ ଚିକେନ୍ ଚାଲିଛି, ତାର ମ୍ୟାରିନେଟ୍ ହାପି କରୁଛି ରାତି ପାଇଁ। ଏପଟେ ଆମେ ଧନିଆ ପତ୍ର, ଆମେ ବାଇରେ ଲଗେଇଥିବା ଧନିଆ ପତ୍ରକୁ ଆମେ ସବୁଥିରେ ଆଜି ଆଡ଼୍ କରିବୁ, ଯେହେତୁ ଦେଶୀ ଧନିଆ ପତ୍ର ସବୁଥିରେ ମିଶାଇବୁ। ଏପଟେ ମମି ତା ରାତି ପାଇଁ ବିରିୟାନୀ ପ୍ରିପାରେସନ୍ ଚାଲିଛି। ଏପଟେ ରକି ହେରିକା ବେଲୁନ୍ ଫେଲୁନ୍ ଯାହା ସବୁ ଦରକାର ସବୁ ଆମର ବାର୍ଥଡେ ପାଇଁ ସବୁ ଚାଲିଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଯଦି କ୍ୟାମେରା ଧରିକି ମୁଁ ଖାଲି କିଏ କ'ଣ କରୁଛି ସବୁ ସୁଟିଂ କରୁଛି। ଏପଟେ ଦୀପା କ'ଣ ହେଉଛି ଦହି ରାଇତା କରୁଛି, ତା ସହିତ ଦହି, ପିଆଜ, ଟମାଟୋ, ଧନିଆ ପତ୍ର ଯେଉଁ ଦେଶୀ ଧନିଆ ପତ୍ର ପକାଇକି ଗୋଟେ ପାଗ କରୁଛି। ଏପଟେ ବିରିୟାନୀ ସବୁ ରେଡ଼ି ହେଇଗଲା। ଦେଖନ୍ତୁ ରାତି ପାଇଁ ପିଲାମାନଙ୍କୁ ସବୁ ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ଆମେ ଗେଷ୍ଟ କରି ଡାକିଥିଲୁ ବାର୍ଥଡେରେ, ସେମାନଙ୍କ ପାଇଁ ବିରିୟାନୀ ସହିତ କେକ୍ର ମଜା ମଧ୍ୟ ସେମାନେ ନେଲେ। ଏପଟେ ଦେଖନ୍ତୁ ଆମେ ମଧ୍ୟ ଖାଇଲୁ। ଶକ୍ତି କେକ୍ କଟାକଟି ସରିଲା।